ବାଇବେଲ କହୁଛି, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ପରି ପବିତ୍ର, ସିଦ୍ଧ ଏବଂ ଧାର୍ମିକ ହୋଇଅଛୁ। କିନ୍ତୁ ଅନେକ ଲୋକ ଏହାକୁ ଶୁଣିଲେ ବିଶ୍ୱାସ କରିପାରୁନାହାନ୍ତି। ତାର ପ୍ରକୃତ କାରଣ, ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିକି, ଯୀଶୁଙ୍କୁ ବିଶ୍ୱାସ ନ କରିକି ନିଜକୁ ବିଶ୍ୱାସ କରନ୍ତି। ତ ଆସନ୍ତୁ, ଆମେ ବାଇବେଲ ଅନୁସାରେ ଯଦି ଦେଖିବା, ବାଇବେଲ ଭିତରକୁ ଯିବା। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ ଆପଣା ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ତ ମନୁଷ୍ୟ ହେଉଛି ଈଶ୍ୱରଙ୍କର ପ୍ରତିଛବି। ତ ପରମେଶ୍ୱରଙ୍କ ସାଦୃଶ୍ୟ ମାନେ ପରମେଶ୍ୱର ଯେମିତି ପବିତ୍ର, ପରମେଶ୍ୱର ଯେମିତି ସିଦ୍ଧ, ପରମେଶ୍ୱର ଯେମିତି ଧାର୍ମିକ, ସେ ସେମ୍ ମନୁଷ୍ୟ ସେଇ ପ୍ରକାର ସୃଷ୍ଟି କରାଯାଇଛି। କାରଣ ତାଙ୍କର ବାକ୍ୟ କହୁଛି, ଆଦି ପୁସ୍ତକ 1ର 27 ପଦରେ ଏମିତି ଲେଖା ହେଇଛି, "ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।" ତ ସୃଷ୍ଟିରେ ମନୁଷ୍ୟ ଈଶ୍ୱରଙ୍କର ସାଦୃଶ୍ୟ ଅଟେ। କିନ୍ତୁ ଯେତେବେଳେ ପାପ ପ୍ରବେଶ କଲା, ମନୁଷ୍ୟ ପାପୀ ହୋଇଯାଇଛି। ଆଦି ପୁସ୍ତକ 3 ପର୍ବରେ ମନୁଷ୍ୟ ଭିତରେ ପାପ ପ୍ରବେଶ କଲା, ସେଥିପାଇଁ ମନୁଷ୍ୟ ପାପୀ ହୋଇଛି। ତେବେ ଯୋଉଦିନ ପାପ ହଟିବ, ସେଇଦିନ ସେ ଧାର୍ମିକ ହବ ଆଉ ଈଶ୍ୱରଙ୍କ ପରି ସିଦ୍ଧ ଦେଖାଯିବ, ପବିତ୍ର ଦେଖାଯିବ। ତ ସମୟକ୍ରମେ ଈଶ୍ୱର କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ ଜଗତକୁ, ଯେପରି ସେ ସେଇ ପାପକୁ ହଟେଇବେ, ସେଇ ପାପରୁ ମନୁଷ୍ୟକୁ ମୁକ୍ତ କରିବେ ଆଉ ସେ ପାପରୁ ବନ୍ଧନରୁ ଛଡ଼ାଯିବେ, ଯଦ୍ୱାରା ମନୁଷ୍ୟ ପୂର୍ବ ସ୍ଥାନକୁ ଫେରି ଆସିବ। ତ ଏହା ଈଶ୍ୱରଙ୍କର ଇଚ୍ଛା ଥିଲା। ସେଇ ଇଚ୍ଛାକୁ ସଫଳ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଆଉ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହୋଇ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିଛନ୍ତି। ତ ବାକ୍ୟ କ'ଣ କହୁଛି? ଆସନ୍ତୁ, ଗୋଟେ ବାକ୍ୟ ପଢ଼ିବା। ଦ୍ୱିତୀୟ କରିନ୍ଥୀ 5ର 21 ପଦ ମୁଁ ପଢ଼ୁଛି। "ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।" ତ ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି କି ପ୍ରକୃତରେ ଯୀଶୁ ଆମର ସମସ୍ତ ପାପ କ୍ଷମା କରିଛନ୍ତି, ସମସ୍ତ ପାପରୁ ଆମକୁ ମୁକ୍ତ କରିଛନ୍ତି। ୟା ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ତାର କାରଣ ହେଉଛି, ସେମାନେ ନିଜକୁ ବିଶ୍ୱାସ କରୁଛନ୍ତି। ତ ସେମାନେ ନିଜକୁ କେବେ ପରିତ୍ୟାଗ କରିପାରୁନାହାନ୍ତି। ତ ଯେତେବେଳେ ସେମାନେ ଜଗତକୁ ଦେଖୁଛନ୍ତି, ନିଜକୁ ଦେଖୁଛନ୍ତି ଆଉ ସେମାନେ ଗୋଟେ ବିଚାର କରୁଛନ୍ତି, ଗୋଟେ ଚିନ୍ତା ଦ୍ୱାରା ଧରା ଯାଉଛନ୍ତି ଯେ ଯଦି ବି ବାଇବେଲରେ ଲେଖା ହେଇଛି ସତ, କିନ୍ତୁ ଆମେ ତ ପାପ କରିଛୁ ନା, ଆମେ ପାପ କରୁଛୁ, ସେଥିପାଇଁ ଆମେ ପାପୀ। ତ ଆମେ ପାପୀ କହିବାର ଅର୍ଥ, ସେମାନେ ଈଶ୍ୱରଙ୍କର କାର୍ଯ୍ୟକୁ କେବେ ଗ୍ରହଣ କରିପାରୁନାହାନ୍ତି। ଜଣଙ୍କର ପାପକୁ ଯଦି କ୍ଷମା କରାଯାଇଛି, ସେ କେବେ ପାପୀ ହେଇପାରିବ ନାହିଁ। ତ ଲୋକମାନେ ଈଶ୍ୱରଙ୍କର ବାକ୍ୟ ପରିବର୍ତ୍ତେ ନିଜର ଚିନ୍ତାକୁ ଆଉ ନିଜର ଅନୁଭୂତିକୁ ଆଉ ନିଜର ପରିସ୍ଥିତିକୁ ବିଶ୍ୱାସ କରୁଥିବାରୁ ନିଜକୁ ପାପୀ କହୁଛନ୍ତି। କିନ୍ତୁ ପ୍ରକୃତରେ ଯୀଶୁଖ୍ରୀଷ୍ଟ ନିଜର କାର୍ଯ୍ୟ ଦ୍ୱାରା ବା କାଲବରୀ କ୍ରୁଶ ଦ୍ୱାରା, ନିଜର ଜୀବନ ଦାନ ଦ୍ୱାରା ସେ ଆମମାନଙ୍କୁ ଈଶ୍ୱରଙ୍କର ସୃଷ୍ଟିରେ ଆମେ ଯେମିତି ଥିଲୁ, ସେଇ ଅବସ୍ଥାକୁ ଆଣିଅଛନ୍ତି। ତ ଅବିଶ୍ୱାସ ଦ୍ୱାରା ମନୁଷ୍ୟ ପାପୀ କହୁଛି। ବାକ୍ୟ କ'ଣ କହୁଛି? ଅତ ସରି 5ର 21, ଦ୍ୱିତୀୟ କରିନ୍ଥୀ। "ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।" ତ ପରମେଶ୍ୱରଙ୍କର ଗୋଟେ ମାତ୍ର ଯୋଜନା ଥିଲା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯଦ୍ୱାରା କି ଗୋଟେ ପାପୀ ମନୁଷ୍ୟ ତାର ପାପରୁ ମୁକ୍ତ ହେଇପାରିବ। ସେଥିପାଇଁ ଈଶ୍ୱର କ'ଣ କଲେ? ଯୀଶୁଙ୍କୁ ପ୍ରେରଣ କରିକି, ଆଉ ଏଠି ଲେଖା ହେଇଛି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାର ତ ଯୀଶୁଙ୍କ ସହିତ ଠାରେ କୌଣସି ପାପ ନଥିଲା। ସେ ଆମ୍ଭମାନଙ୍କର ପାପକୁ ତାଙ୍କ ଉପରେ ଦେଇ, ଆମମାନଙ୍କର ପାପର ପରିଣାମକୁ ତାଙ୍କ ଉପରେ ଲଦି, ଆମ୍ଭମାନଙ୍କର ପାପର ଫଳାଫଳକୁ ତାଙ୍କ ଉପରକୁ ଦେଇକି, ଆମର ପାପର ବୋଝକୁ ତାଙ୍କ ଉପରେ ନଦିକି ଆମକୁ ମୁକ୍ତ କଲେ। ତ ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଆମେ ମୁକ୍ତ ଅଟୁ। ତ ଆମେ ମୁକ୍ତ ଅଟୁ ମାନେ କ'ଣ? କେଉଁ ସ୍ଥିତିକି ଆମେ ଯାଉଛୁ? ଆମକୁ ପରମେଶ୍ୱର ଯେଉଁ ସ୍ଥିତିରେ ବନେଇଥିଲେ, ଲେଖା ହେଇଛି ତଳକୁ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା, ମାନେ ଯୀଶୁଙ୍କ ଦ୍ୱାରା, ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ତ ପାପ ଥିଲା ବୋଲିକି ଆମେ ପାପୀ, ପାପ ଅଛି ବୋଲିକି ଜଣେ ପାପୀ। କିନ୍ତୁ ବାକ୍ୟ କହୁଛି, ଆମର ପାପ ନାହିଁ, ଯୀଶୁଖ୍ରୀଷ୍ଟ ତାହା ସମାପ୍ତ କରିଛନ୍ତି। ତେଣୁ ଆମେ ଯଦି ନିଜ ହୃଦୟକୁ ଆଜି ମିଥ୍ୟା ବୋଲି ଆବିଷ୍କାର କରିକି କେବଳ ଈଶ୍ୱରଙ୍କର ବାକ୍ୟ ସତ୍ୟ ବୋଲିକି ଯଦି ଗ୍ରହଣ କରିବା, ସେଠି ଆମେ ଜାଣିପାରିବା କି ଆମେ ପ୍ରକୃତରେ ଈଶ୍ୱରଙ୍କର ସାଦୃଶ୍ୟ ଅଟୁ, ଈଶ୍ୱରଙ୍କ ପରି ପବିତ୍ର, ଈଶ୍ୱରଙ୍କ ପରି ଧାର୍ମିକ ଆଉ ଈଶ୍ୱରଙ୍କ ପରି ସିଦ୍ଧ ଅଟୁ। ତ ବାକ୍ୟ ହିଁ ସତ୍ୟ ଅଟେ। ଆମର ଯାହା ବି ଚିନ୍ତା ଅଛି, ସେସବୁ ମିଥ୍ୟା ଅଟେ। ଯେଉଁ ଲୋକମାନେ ନିଜ ଚିନ୍ତାଧାରାକୁ ବିଶ୍ୱାସ କରୁଛନ୍ତି, ସେଇମାନେ କହୁଛନ୍ତି ଆମ୍ଭେମାନେ ପାପୀ। କିନ୍ତୁ ଯେଉଁମାନେ ନିଜର ଚିନ୍ତା ପରିବର୍ତ୍ତେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ଭାବେ କହିପାରିବେ ବିଶ୍ୱାସ ଦ୍ୱାରା, ହଁ, ପ୍ରକୃତରେ ଆମ୍ଭେମାନେ ହେଉଛୁ ଧାର୍ମିକ, ଆମମାନେ ହେଉଛୁ ପବିତ୍ର ଏବଂ ଈଶ୍ୱରଙ୍କ ପରି ସିଦ୍ଧ ଅଟୁ। ଧନ୍ୟବାଦ।